60,000 ଏକର ଜମିର ମାଲିକ ଜଗାର ଜମି ଉପରେ ଜବରଦଖଲକାରୀଙ୍କ ଆଖି। 25,000 ଏକର ଜମି ଏବେ ବି ରହିଛି ଜବରଦଖଲକାରୀଙ୍କ କବ୍ଜାରେ। କୋଦ ଆଇନ ମନ୍ତ୍ରୀ ମାର୍ଚ୍ଚ 16 ତାରିଖରେ ବିଧାନସଭାରେ ଦେଇଥିବା ଲିଖିତ ଉପରେ ଟିକେ ଭଲ କରି ନଜର ପକାନ୍ତୁ। 34,876 ଏକର ଜମି ROR ବା ସତ୍ତ୍ୱଲିପି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅଛି। ଗତ ବର୍ଷ ଫେବୃଆରୀ 25ରେ ମନ୍ତ୍ରୀ ବିଧାନସଭାରେ କହିଥିଲେ 34,803 ଏକର ଜମିର ସତ୍ତ୍ୱଲିପି ଅଛି, ଅର୍ଥାତ୍ ବର୍ଷକ ଭିତରେ 73 ଏକର ଜମିର ସତ୍ତ୍ୱଲିପି ହାସଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ଟିକେ ନଜର ପକାନ୍ତୁ। ରାଜ୍ୟ ଭିତରେ ଓ ବାହାରେ ଜଗନ୍ନାଥଙ୍କର ସମସ୍ତ 60,000 ଜମିର ROR ବା ସତ୍ତ୍ୱଲିପି ପ୍ରସ୍ତୁତ କରି କୋର୍ଟରେ ଦାଖଲ ପାଇଁ 2019 ନଭେମ୍ବର 4 ତାରିଖରେ କହିଥିଲେ ସୁପ୍ରିମକୋର୍ଟ। କିନ୍ତୁ ବର୍ଷେ 4 ମାସ ପରେ ବି ମାତ୍ର 73 ଏକର ଜମିର ସତ୍ତ୍ୱଲିପି ପ୍ରସ୍ତୁତ କରି ଚୁପ୍ ବସିଛନ୍ତି ରାଜ୍ୟ ସରକାର। 60,000 ଏକର ଜମି ଉପରେ ସୁପ୍ରିମକୋର୍ଟ କହିଛି ଯେ ବେଗାବେଗି ସମସ୍ତ କାଗଜପତ୍ର ଜମିର ସମସ୍ତ ସତ୍ତ୍ୱ ଆଣିକରି ସୁପ୍ରିମକୋର୍ଟରେ ଦାଖଲ କରିବା ପାଇଁ, ତେଣୁକରି ଆମେ ବର୍ତ୍ତମାନ ଦେଖୁଛୁ ଯେ ବର୍ତ୍ତମାନ ଏମାନଙ୍କ ମନ୍ଦିର ପାଖରେ 35,000 ଏକର ଜମିର ଯାହା କାଗଜପତ୍ର ଅଛି ଏବଂ 25,000 ଏକର ଜମିର ଆଉ ନାହିଁ। ତେଣୁକରି ଜମି କୁଆଡ଼େ ଗଲା? ଜମି ଅଛି, କିନ୍ତୁ ସମସ୍ତ ଜିନିଷ ସଲାସୁତ୍ରରେ ସମସ୍ତ କାର୍ଯ୍ୟ ଚାଲିଛି। ଯେଉଁମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି ସେମାନେ ଏଭଳି ଭାବରେ କାର୍ଯ୍ୟ କରିଛନ୍ତି ଯେ ଯେଉଁମାନେ ଲୋକ ଯେଉଁମାନେ ମାଡ଼ି ବସିଛନ୍ତି ତା ଦେହରୁ ଟଙ୍କାଟିଏ କେଉଁଠୁ ଇନକମ୍ ହେଉନାହିଁ। ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଜଗନ୍ନାଥଙ୍କୁ ଯେଉଁ ଜମି ଦାନ କରିଛନ୍ତି, 35,000 ଏକର ଜମି ପଳେଇ ଆସିଥିଲେ ମଧ୍ୟ ଖାତାକୁ, ଆହୁରି 25,000 ଏକର ଜମି ଏପର୍ଯ୍ୟନ୍ତ ଖାତାକୁ ଆସିପାରି ନାହିଁ। ଆଗାମୀ ଦିନରେ ଆମେ ସେବାୟତମାନେ ଏବଂ ଜଗନ୍ନାଥ ଭକ୍ତମାନେ ଦାବି କରିବୁ ଯେ ଖୁବ୍ ଶୀଘ୍ର ଯେଭଳି ଭାବେ ଜଗନ୍ନାଥଙ୍କ ଜମି ଜଗନ୍ନାଥଙ୍କ ଖାତାକୁ ପଳେଇ ଆସିବା ପାଇଁ। ଗୋଟିଏ ପଟେ ମହାପ୍ରଭୁଙ୍କ 1,000,000 ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ ଥିବାବେଳେ ବିଧାନସଭାରେ ଆଇନ ମନ୍ତ୍ରୀ ଜଗା ଜମି ବିକ୍ରି ଉତ୍ତରକୁ ନେଇ ଖପା ବିରୋଧୀ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଅଭିଯୋଗ କରିଛନ୍ତି ଖୋର୍ଦ୍ଧାରେ ଜଗା ଜମିକୁ ନିର୍ଦ୍ଦିଷ୍ଟ କମ୍ପାନୀ ହାତକୁ ଟେକି ଦେଇଛନ୍ତି ସରକାର। ବିଜେପି କହିଛି ସରକାର କଳା ପାହାଡ଼ ସାଜି ଜଗା ଜମିକୁ ବିକ୍ରି ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ବିଜେଡି କହିଛି ବିରୋଧୀ ଅପପ୍ରଚାର କରୁଛନ୍ତି। ଇଣ୍ଡିଆନ ଅଏଲ ଜଟଣୀରେ ତାଙ୍କୁ 30 ଏକର ଜମି ଦିଆଯାଇଛି, କେମିତି ଦିଆଗଲା? ଆମର ଯେଉଁ 13ଟା ଗାଁ ମୋ ଗାଁ ପାଖରେ ଦିଆ ହେଇଛି, ସେଠି ହଠାତ୍ 2012ରେ ଗୋଟେ ସେଟଲମେଣ୍ଟ ଅଫିସର ଅର୍ଡ଼ର କରିଦେଲା ଯେ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କର ନାଁରେ ହେଇଗଲା। ଆମ ପିତୃପୁରୁଷଙ୍କ ଜମି, 7 ପୁରୁଷର ଜମି, ଘର ଡିହ ସହ ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ଆମେ ଗୋଟେ ଇନ୍ଦିରା ଆବାସ, ସରକାର ଯୋଜନା, ସ୍କୁଲ, ଘର, ଡାକ୍ତରଖାନା, ରାସ୍ତା କରିପାରୁନୁ, ସରକାର ନାଁରେ ହେଇଯାଇ 2012 ପରେ ଆମେ ବିକ୍ରି ଖର୍ଚ୍ଚ କରିପାରୁନୁ, କେମିତି ବିକ୍ରି ହେଲା 3 ମାସ ତଳେ? ସେ 300 ଏକର ଜମି ଆପଣଙ୍କ ସାରା ଓଡ଼ିଶାରେ ସେମାନେ ବ୍ୟବହାର କରୁଛନ୍ତି ଏବଂ ସେବାୟତଙ୍କ କଥା ଆମେ ଆମ ପାଖରେ ରାଜସ୍ୱ ବିଭାଗ ନାହିଁ, ସେବାୟତଙ୍କ ସହିତ ବୁଝାମଣା କରିବା ଦାୟିତ୍ୱ ହେଉଛି କେନ୍ଦ୍ର ନା ରାଜ୍ୟ ସରକାରଙ୍କର, ତେଣୁ ଆମେ କାହିଁ ଠିଆ ହେବୁ? ସିଏ ଠିଆ ହୁଅନ୍ତୁ, ଅସୁବିଧା କ'ଣ? ଗୁଜବ ଏତେ ପ୍ରମାଣ ଥାଉଁ ଥାଉଁ ଯେଉଁ ମନ୍ତ୍ରୀ ଉତ୍ତର ଦେଇଛନ୍ତି ତାକୁ ଯଦି ଆପଣଙ୍କୁ ମୁଁ ଦେଇଦିଏ ସେଇଟା ବି ଗୁଜବ? ମନ୍ତ୍ରୀଙ୍କ ଉତ୍ତର ଯଦି ଗୁଜବ ହେଲା ତାହେଲେ କାହା କଥାକୁ ବିଶ୍ୱାସ କରିବା? ସରକାର ସ୍ପଷ୍ଟ କରିଛନ୍ତି କି ଶ୍ରୀଜଗନ୍ନାଥଙ୍କ ଜମି ଯେଉଁଟା ଅଛି ସେଟା ସରକାରଙ୍କର ନୁହେଁ, ଅପରନ୍ତୁ ଟେମ୍ପଲ ଆଡ଼ମିନିଷ୍ଟ୍ରେସନର ଏବଂ ତାଙ୍କ ଅଧୀନସ୍ଥ ଆସେ, ଏବଂ କୌଣସି ଠାକୁରଙ୍କ ଜମିକୁ ବିକ୍ରି କରିବା ପାଇଁ କୌଣସି ପ୍ରବଧାନ କରାଯାଏନି। ସ୍ପଷ୍ଟୀକରଣ ଆସିଲା ପରେ ମଧ୍ୟ ଏଭଳି ଆଲୋଚନାକୁ ସୃଷ୍ଟି କୁ ପ୍ରହସନ ଦିଆଯାଉଛି ଗଣମାଧ୍ୟମରେ ମଧ୍ୟ ଏବଂ ଗୃହରେ ମଧ୍ୟ, ୟାକୁ କଡ଼ା ଭାଷାରେ ଆମେ ନିନ୍ଦା କରୁଛୁ। ବିଧାନସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ମୋଟ 34,876 ଏକର ଜମି ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଏମିତିକି ବର୍ତ୍ତମାନ ସୁଦ୍ଧା ଜଗନ୍ନାଥଙ୍କ 315 ଏକର ଜମିକୁ 11,20,000 ଟଙ୍କାରେ ବିକ୍ରି କରିଛନ୍ତି ସରକାର। ଖୋର୍ଦ୍ଧାରେ ଥିବା 582 ଏକର ଜମିକୁ କାଜୁ ନିଗମକୁ ଲିଜ୍ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ବାହାରେ ଥିବା 395 ଏକର ଜମିକୁ ବିକ୍ରି କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ମନ୍ତ୍ରୀଙ୍କ ଏହି ଉତ୍ତର ପରେ ବିରୋଧ ବଢ଼ିବାରୁ ଶ୍ରୀମନ୍ଦିର ପ୍ରଶାସନ ଜମି ବିକ୍ରି ହେବନି ବୋଲି ସ୍ପଷ୍ଟୀକରଣ ଦେଇଥିଲେ ବି ବିବାଦ ଥମୁନି। ପୁରୀରୁ ଆଲୋକ ଆଶୁତୋଷ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ,
आउ लाइव गूगल प्ले स्टोर किंबा एप्पल ऐप स्टोर आज ही डाउनलोड करंतु अर्गस न्यूज ऐप इंस्टॉल करंतु निज मोबाइल रे बस खबर बे आपन को हाथ पहांतारे आपन भी जोड़ी होंतु अर्गस सहित अर्गस रो नुआ अपडेट सत्य रो संधान रे अर्गस सब पळे लोकन को साथ रे।